କାରିଗରର ଗାଁ। ଗାଁକୁ ପଶିଲେ ଟିକ୍ ଟିକ୍ ଶବ୍ଦ ଗୁଞ୍ଜରିତ ହୁଏ। କିଏ ଧଳା କାଗଜରେ ଚିତ୍ର ଆଙ୍କୁଛି ତ କିଏ ହତିଆର ଧରି ଅଳଙ୍କାର ତିଆରି କରୁଛି। ଉଭୟ ପୁରୁଷ ଓ ମହିଳା ଲାଗି ପଡ଼ିଛନ୍ତି କାମରେ। ବିଭିନ୍ନ ଧାତୁରୁ ନିର୍ମାଣ ହେଉଛି ଅଳଙ୍କାର ସାମଗ୍ରୀ। ଢେଙ୍କାନାଳ ଗନ୍ଦିଆ ବ୍ଲକ ଅନ୍ତର୍ଗତ ଜୋରନ୍ଦା ଗାଦିଠାରୁ 10 କିଲୋମିଟର ଦୂରରେ ରହିଛି ଗୋବର୍ଦ୍ଧନପୁର ଗାଁ। ଏହି ଗାଁରେ 500ରୁ ଅଧିକ ଲୋକ ବସବାସ କରନ୍ତି। ପିଲାଠୁ ବୁଢ଼ା ସକାଳ ସଞ୍ଜ ଯାଏ ଲାଗି ପଡ଼ିଥାନ୍ତି କାମରେ। ପିତ୍ତଳ ଗିଲ୍ଟି ରୂପାରୁ ତିଆରି କରିଥାନ୍ତି ଭଳିକି ଭଳି ଅଳଙ୍କାର। କାରିଗରମାନେ ତାଙ୍କ ହାତର ଜାଦୁରେ ବିଭିନ୍ନ ପ୍ରକାରର ମାଳି, ହେୟାର କ୍ଲିପ୍, ନାକଫୁଲ, ହାର, ଅଣ୍ଟା ସୂତା, ପାଉଁଜି ଆଦି ତିଆରି କରିଥାନ୍ତି। କେବଳ ଦେଶରେ ନୁହେଁ, ବିଦେଶରେ ମଧ୍ୟ ଏହି ଅଳଙ୍କାରର ବେଶ ଚାହିଦା ରହିଛି। ଜିନିଷପାତି ଆମ ପାଖକୁ ଆସୁନି ଜିନିଷ ତିଆରି କରିବା ପାଇଁ, ଆଉ ଚଳିବା ଏଇ ଯେଉଁ ଘର ନାହିଁ ସୁବିଧା ଟିକେ, ତାପରେ ଏଇ ଯେଉଁ କାମ କରିବା ପାଇଁ ଘର ନାହିଁ ସେଟା ଗୋଟେ ଅସୁବିଧା ରହୁଛି। ଆଉ ଜିନିଷପାତି ପାଖକୁ ଟିକେ ଆସିଲେ ଟିକେ ସୁବିଧା, ଜିନିଷ କମ୍ ଆଗରେ କରୋନା ହିସାବରେ ମାନେ ଆସୁନି, 2 ବର୍ଷ ହେଲା କାମ କିଛି ହେଉନି। ଆଗରୁ ତ ସେସବୁ ଆମର NGO ଆସି କାମ ସମୟ ଆମଠୁ ନିଅନ୍ତି, ଆଉ ଏଇନା କରୋନା ଟାଇମ୍ ପଡ଼ିଗଲା, ଆଉ କୌଣସି କାମ ବାହାରକୁ ଯାଇପାରିଲାନି କି ଆଉ କୌଣସି କାମ ଆସିପାରିଲାନି ଆମଠିକି। ତା'ପରେ ର ମେଟେରିଆଲ ପାଇଁ ଆମେ ବହୁତ ହଇରାଣ ହରକତ ହେଉଛୁ। ଯେଉଁ 2-3 ବର୍ଷ ହେଲା ଏଇନା କରୋନା ଆମର ପଶିଯାଇଛି, ଆମକୁ କେହି କେଉଁ ଗଭର୍ଣ୍ଣମେଣ୍ଟ ଆସିକିନି ଆମକୁ ଟିକେ କୌଣସି ସାହାଯ୍ୟ ମାନେ କିଛି କରିପାରିଲେନି। ଯେ ଆଉ ଯେଉଁ NGO ମାନେ ବି ଆସିକି ନେବା କଥା ସିଏ ବି ନେଇପାରିଲେନି, କହିଲେ ତ ଆମର ତ ଚାଲୁନି ଜିନିଷ। ଦିନେ ଏହି ଅଳଙ୍କାରର ବେଶ ଚାହିଦା ରହିଥିଲା। କୋଭିଡ ମହାମାରୀ ପୂର୍ବରୁ ଦିଲ୍ଲୀ, ପଶ୍ଚିମବଙ୍ଗ ସମେତ ଲଣ୍ଡନ, ନେଦରଲ୍ୟାଣ୍ଡ ଓ ସୋଭିଏତ ରୁଷର ଅଧିବାସୀମାନେ ବିଭିନ୍ନ NGOଙ୍କ ମାଧ୍ୟମରେ ଏହି ଗ୍ରାମ ପରିଦର୍ଶନରେ ଆସି ଜନଜାତି ଅଳଙ୍କାରକୁ ପସନ୍ଦ କରିବା ସହ ଉଚିତ ମୂଲ୍ୟ ଦେଇ କିଣୁଥିଲେ। ସେହିପରି ଭୁବନେଶ୍ୱର ଏକାମ୍ର ହାଟ, ଆଦିବାସୀ ମେଳା, ଶିଶିର ସରସ, ଢେଙ୍କାନାଳର ପଲ୍ଲିଶ୍ରୀ ମେଳା ଓ ଲକ୍ଷ୍ମୀପୂଜା ସମୟରେ ଗ୍ରାମର ଅଧିବାସୀମାନେ ଏହି ଅଳଙ୍କାରଗୁଡ଼ିକୁ ଧରି ବିକ୍ରି କରିବାକୁ ଯାଇଥାନ୍ତି। ମାତ୍ର କୋଭିଡ ମହାମାରୀ ଯୋଗୁଁ ଗତ 2 ବର୍ଷ ଧରି ଉଭୟ କାରିଗର ଓ ବ୍ୟବସାୟୀମାନେ ମଧ୍ୟ ଘରେ ବସିଛନ୍ତି। ବିଦେଶୀ ପର୍ଯ୍ୟଟକ ଓ ଗ୍ରାହକମାନେ ଗ୍ରାମକୁ ଆସିବା ବନ୍ଦ ହୋଇଯାଇଛି। କେବଳ ସେତିକି ନୁହେଁ, ଗତ 2010 ମସିହାରେ ଗ୍ରାମରେ ନିର୍ମାଣ ହୋଇଥିବା ଏକ କର୍ମଶାଳା ଗୃହ ଅଦ୍ୟାବଧି କାର୍ଯ୍ୟକ୍ଷମ ହୋଇପାରୁନାହିଁ। ଆମର ତ କିଛି ସୁବିଧା ହେଉନି, ଘର ଫର କିଛି ବି ନାହିଁ ଗ୍ରାଫ୍ସ କାମ କରିବା ପାଇଁ, ଆଉ ଏ ଯେଉଁ ମେଟେରିଆଲ ଆସୁଛି ବି ସେ କିଛି ଆସୁନି କି ଆମର ବି ଇଆଡ଼ୁ ଯାଇପାରୁନି। ଆଉ କରୋନା ସକାଶେ ଆମକୁ ଟିକେ ସେଇ ଯେଉଁଠି ଆମର ଏବେ କାମ ହେଉଥିଲା ସେଠି ବି ଘର ତାଲା ପଡ଼ିଯାଇଛି। ଆଜ୍ଞା, ମୁଁ ରୋଜଗାର ପାଉଛୁ। ଆଗରୁ ଏବେ କରୋନା ହେଇଯାଇଛି ବୋଲି ବେଶୀ ସେଲିଂ ହେଉନି, କିନ୍ତୁ ଆଗରୁ ଭଲ ହେଉଥିଲା। ସମସ୍ୟା କ'ଣ, କାମ ତ କରୁଥିଲୁ ଆଉ, କିନ୍ତୁ ଏବେ ଅନିଶା ନଉଥିଲା ଆଉ କାମ କରୁଥିଲୁ, ସେ ଆମକୁ ଟ୍ରେନିଂ ସେଣ୍ଟର ପଠାଇକିରି ସବୁଆଡ଼େ କାମ ଶିଖାଇଲୁ। ଦାବି କ'ଣ ମୋର ଦରକାର, ଆଉ ଯଦି ମୁଁ କୁଆଡ଼େ ନଗଲି ମୋର ଗୋଟେ ପେନ୍ସନ୍ ତାହେଲେ କରିଦିଅନ୍ତେ ମାଷ୍ଟର ହିସାବରେ। ଆଉ DIC ବି କଲାନି କି କେହି କଲେନି କି NGO କଲେନି, ଆଉ କ'ଣ କରିବି। କାରିଗର ରଖା ଦେଶ ବିଦେଶରେ କମାଇଛି ନା, ମାତ୍ର ଆଜି ଗାଁକୁ ମିଳିନି କ୍ରାଫ୍ଟ ଭିଲେଜର ମାନ୍ୟତା, ଯାହା ଗ୍ରାମବାସୀଙ୍କ ଦୁଃଖ ପାଲଟିଛି। ଢେଙ୍କାନାଳରୁ ବିପ୍ଳବ ରାଉଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।